ବାଲେଶ୍ୱରରେ ଚବିଶ ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ସତାନବେ ନୂଆ କରୋନା ପଜିଟିଭ୍ ସଂକ୍ରମଣ ରୋକିବା ପାଇଁ ସତର୍କତା ଅବଲମ୍ଭନ ସହ ପ୍ରଶାସନର ନିୟମ ପାଳନ ପାଇଁ ପରାମର୍ଶ ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ନୂଆ ଭାବେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି রাজ্য সূচনা ও লোকসম্পর্ক বিভাগ রিপোর্ট অনুসারে পাঁচ তারিখ দিন সমগ্র রাজ্যের দশ হাজার পাঁচশ একুশ জন নো সংক্রমিত চিহ্নট হয়ে এমধ্যে বার সতানবে জন পজিটিভ রয়েছেন জেলার চিহ্ন হয়ে পজিটিভ মানের বালেশ্বর শহরের আইটিআই ছক পলিশস লাইন নয় বজার জেল রোড ও জেলা মুখ্য চিকিৎসা জণে লেখা সংক্রমিত চিহ্ন হয়েছেন সেইপৰি বাহনগা ব্লক্ৰ দূজ বাপা ব্লক্ৰ দশ জৈৰা ব্লক্ৰৌৱন জপদা ব্লক্ৰ জে ৰেমু ব্লক্ৰ দূজ সদৰ ব্লক্ৰ অৰ জৰ ব্লক্ৰ পাঁচজকৃ নমিতভাৱে চিহ্ন কৰা খৈৰা ব্লকৰ গোলিয়া অঞ্চলৰ অঠাইশ হৰিপুৰৰ বাইশ জলীন সংক্ৰমিত হেব স্থানীয় আতংক খেতি ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ୱର୍ଶରେ ଆସିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଅନ୍ୟପକ୍ଷରେ ବାଲେଶ୍ୱରରେ ଚୌରାଳିଶ ବର୍ଷ ବୟସର ଜଣେ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି ବାଲେଶ୍ୱର ଜିଲ୍ଲାରେ ଏହି ସଂକ୍ରମଣ ଆଗାମୀ ଦିନରେ ଆହୁରି ବଢ଼ିବାର ଆଶଙ୍କା ଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି ଏଥିପାଇଁ ସତର୍କତା ଅବଲମ୍ଭନ ସହ ସର୍ବଦା ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା ସହ କୋଭିଡ୍ ନିୟମ ମାନିବାକୁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି